ଶୁଭ ସକାଳ ପିଲାମାନେ। ଆଜି ଆମେ ରାଜନୀତି ବିଜ୍ଞାନର ଆମେ ଓ ଆମ ସମାଜର ଅଭ୍ୟାସ ଦେଖିବା। ବ୍ୟକ୍ତି ସମାଜ ଉପରେ ନିର୍ଭର କରିଥାଏ କିପରି? 1 ନମ୍ବର କରେ ପ୍ରଶ୍ନ ଅଛି, ତୁମେ ଦେଖିପାରୁଥିବ। ଆମେ ଲେଖିବା, ବ୍ୟକ୍ତି ନିଜର ଧନ ଜୀବନର ସୁରକ୍ଷା ଓ ଜୀବନ ଅର୍ଜନ, ଜୀବିକା ଅର୍ଜନ ପାଇଁ ସମାଜ ଉପରେ ନିର୍ଭର କରେ। ବ୍ୟକ୍ତି ନୂତନ ଅଭିଜ୍ଞତା, ଜ୍ଞାନ ଅର୍ଜନ ପାଇଁ ସମାଜ ଉପରେ ନିର୍ଭର କରେ ଏବଂ ନିଜ ବ୍ୟକ୍ତିତ୍ୱର ବିକାଶ ପାଇଁ ସମାଜର କ'ଣ କରେ? ଆଦର୍ଶ ଆଉ ନୀତି ପ୍ରଥା ଗୁଡ଼ିକୁ ମଧ୍ୟ ଅନୁସରଣ କରିଥାଏ। ଖରେ ଦେଇଛି, ପରିବାରର କାର୍ଯ୍ୟ ଗୁଡ଼ିକ କ'ଣ? ତୁମମାନଙ୍କୁ ମୁଁ ପଢ଼େଇଥିଲି, ପରିବାରର ମୁଖ୍ୟ କାର୍ଯ୍ୟ ହେଉଛି ବଂଶ ବିସ୍ତାର କରିବା। ତାହା ଛଡ଼ା ବି, ଏହା ଛଡ଼ା କ'ଣ ହୋଇଥାଏ ନା ଶିଶୁର ଲାଳନ ପାଳନ କରିବା, ଶିଶୁର ବିଭିନ୍ନ ସଦ୍ଗୁଣ ଶିକ୍ଷା ଦେବା, ଶିଶୁଟି ବଡ଼ ହେବା ପରେ ଜୀବିକା ଅର୍ଜନରେ ସାହାଯ୍ୟ କରିବା, ଏସବୁ କାର୍ଯ୍ୟ ପରିବାର ଦ୍ୱାରା ହିଁ ହୋଇଥାଏ। ତାହା ସହିତ ବି ଶିଶୁକୁ ଉତ୍ତମ ନାଗରିକ ରୂପେ ଗଢ଼ିବା ପାଇଁ ପରିବାରର ପ୍ରମୁଖ ଭୂମିକା ଅଛି। ଗରେ ଦେଇଛି, ସମୁଦାୟ ଓ ସଂଘ ମଧ୍ୟରେ ପାର୍ଥକ୍ୟ କ'ଣ? ତୁମେମାନେ ଜାଣିଛ, ସମୁଦାୟ କହିଲେ ଆମେ ବୁଝୁ ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଏକତା ମନୋଭାବ ନେଇ ବାସ କରୁଥିବା ଲୋକଙ୍କୁ ନେଇ ସମୁଦାୟ ଗଠିତ। କିନ୍ତୁ ସଂଘ ହେଉଛି କେତେକ ଲକ୍ଷ୍ୟ ହାସଲ କରିବା ପାଇଁ ଲୋକମାନେ ନିଜ ଇଚ୍ଛା ଅନୁସାରେ ଏକାଠି ହୋଇ କାମ କରିବାକୁ ସଂଘ କୁହାଯାଏ। ଦ୍ୱିତୀୟ ପଏଣ୍ଟ ଲେଖିବ, ସମୁଦାୟ ପ୍ରାକୃତିକ ଉପାୟରେ ସୃଷ୍ଟି ହୁଏ, କିନ୍ତୁ ସଂଘ କୃତ୍ରିମ ଉପାୟରେ ସୃଷ୍ଟି ହୁଏ। ତୃତୀୟ ପଏଣ୍ଟ ଲେଖିବ, ସଦସ୍ୟମାନଙ୍କର ସମସ୍ତ ଆବଶ୍ୟକତା ପୂରଣ କରିବା ସମୁଦାୟର ହେଉଛି ପ୍ରଧାନ ଲକ୍ଷ୍ୟ, କିନ୍ତୁ ସଂଘର ପରିଚାଳନା ଜଣେ ଜଣେ ମୁଖ୍ୟ ଥାଆନ୍ତି। ସଂଘର ସଭ୍ୟମାନେ ଚାନ୍ଦା ଆଦାୟ କରିକି ସଂଘର ନିଜସ୍ୱ ପାଣ୍ଠି ଗଠନ କରିଥାନ୍ତି। ସଂଘର ଉଦାହରଣ ଓକିଲ ସଂଘ, ଶିକ୍ଷକ ସଂଘ, ଛାତ୍ର ସଂଘ ଇତ୍ୟାଦି। ଏକ କିନ୍ତୁ ସମୁଦାୟରେ, ଏକ ସମୁଦାୟରେ ବାସ କରୁଥିବା ବ୍ୟକ୍ତିମାନେ ଏକ ସର୍ବସାଧାରଣ ଜୀବନ ଧାରଣ ସହଭାଗୀ ହୋଇଥାନ୍ତି, ଯେପରି ଗ୍ରାମ ସମୁଦାୟ ଆଉ ପୌର ସମୁଦାୟ। ଏହିପରି ଭାବରେ ତୁମେ ପାର୍ଥକ୍ୟ ଦର୍ଶନ ଲେଖିବ, ପାର୍ଥକ୍ୟ ଦର୍ଶାଇବ। ଗରେ ଦେଇଛି, ଗୋଟିଏ ଜନଜାତିର ଲୋକମାନଙ୍କ ମଧ୍ୟରେ କେଉଁ ସବୁ ସମାନତା ଦେଖାଯାଏ? ଗୋଟିଏ ଜନଜାତିର ଲୋକମାନଙ୍କ ମଧ୍ୟରେ ଆମେ ବିଭିନ୍ନ ପ୍ରକାର ସମାନତା ଦେଖୁ, ଯେପରି ଗୋଟିଏ ଜନଜାତିର ଲୋକମାନେ ନିଜକୁ ଏକ ସାଧାରଣ ବଂଶ ବୋଲି ମନେ କରନ୍ତି, ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବାସ କରିଥାନ୍ତି, ସେମାନେ ସାଧାରଣ ଭାଷାରେ କଥା ହୁଅନ୍ତି, ଏମାନଙ୍କ ଭିତରେ ସମାନ ଭାବରେ ଦେଖାଯାଉ ଦେଖି ଦେଖାଯାଉଥିବା କାର୍ଯ୍ୟ ଦୃଷ୍ଟିରୁ ସେମାନେ ମିଳିମିଶିକି ଜୀବିକା ନିର୍ବାହ କରନ୍ତି ଆଉ ମିଳିମିଶି ମଧ୍ୟ ପର୍ବପର୍ବାଣୀ ପାଳନ କରନ୍ତି। ବୁଝିହେଲା? ତାପରେ ଉଆଁରେ ଦେଇଛି, ବଂଶ ବିଭାଜନର କାରଣ ଗୁଡ଼ିକ କ'ଣ? ତୁମେ ଜାଣିଛ, ବଂଶ ବିଭାଜନର କାରଣ ଯେତେବେଳେ ପିଢ଼ି ପରେ ପିଢ଼ି ଅଧିକ ଲୋକ ସଂଖ୍ୟା ହୋଇଯାନ୍ତି, ବଂଶରେ ବହୁ ପିଢ଼ିର ଲୋକ ହୋଇଗଲେ ଏହାପରେ ଧାର୍ମିକ ଧର୍ମ ଯେଉଁ କ୍ରିୟାକର୍ମ ପାଳନ କରିବାରେ ଅସୁବିଧା ହୋଇଥାଏ। ବେଳେବେଳେ ସେମାନଙ୍କ ମଧ୍ୟରେ ସମ୍ପତ୍ତିଗତ ବିବାଦ ଦେଖାଯାଏ। ଏହିପରି ହେବାର କେତେକ ନିକଟ ସମ୍ପର୍କୀୟ ପରିବାର ବଂଶରୁ ଅଲଗା ହୋଇ ଏକ ନୂତନ ବଂଶ ସୃଷ୍ଟି କରିବାକୁ ବଂଶ ବିଭାଜନ କୁହାଯାଏ। କିନ୍ତୁ ମାତ୍ର ବିଭାଜନ ସିନା ବଂଶରୁ ହୋଇଯାଆନ୍ତି, କିନ୍ତୁ ସମଗ୍ର ବଂଶର ଏକ ସାଧାରଣ ପୂର୍ବପୁରୁଷ ଥାଆନ୍ତି। ବୁଝିହେଲା? ଚରେ ଦେଇଛି, ସମାଜର ଉନ୍ନତି କିପରି କରାଯାଇପାରିବ? ସମାଜର ଉନ୍ନତି ଆମେ କିପରି କରିବା? ତୁମେ ଜାଣିଛ, ବ୍ୟକ୍ତି ଆଉ ସମାଜ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ। ଯଦି ତୁମେ ସମାଜର କିଛି କରିବା ପାଇଁ, ତମେ ଉନ୍ନତି କରିବା ପାଇଁ ଚାହୁଁଛ, ତାହେଲେ ବ୍ୟକ୍ତି ନିଜର ଆବଶ୍ୟକତା ପୂରଣ କରିବା ସହିତ ସମାଜରେ ବାସ କରୁଥିବା ଅନ୍ୟ ବ୍ୟକ୍ତିମାନଙ୍କର ଆବଶ୍ୟକତା ପୂରଣ ପାଇଁ ଉଦ୍ୟମ କରିବା ଆବଶ୍ୟକ। ବ୍ୟକ୍ତି ନିଜର ଧନ ଜୀବନ ସୁରକ୍ଷା ସହ ଅନ୍ୟମାନଙ୍କର ଧନ ଜୀବନ ସୁରକ୍ଷା ଯେଉଁ କରିବା, ସେ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ବ୍ୟକ୍ତି ସମାଜରେ ପରିବର୍ତ୍ତନ ଆଣିକି ସମାଜକୁ କ'ଣ କରିବ? ସମୃଦ୍ଧ କରିବ, ଉନ୍ନତି ଆଡ଼କୁ ନେଇଯିବ। ଏହିପରି ଭାବରେ ବ୍ୟକ୍ତି ଚାହିଁଲେ ସମାଜର ଉନ୍ନତି ହୋଇପାରିବ। ଆଉ କାରଣ ସମାଜ ଆଉ ବ୍ୟକ୍ତି ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ, ସତେ ଯେପରି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ବୁଝିହେଲା? ତାପରେ 2 ନମ୍ବର ଦେଇଛି, ତଳେ ଦେଇଥିବା ସଂଘ ଗୁଡ଼ିକର କାର୍ଯ୍ୟ ଦୃଷ୍ଟିରୁ କେଉଁ ପ୍ରକାର? ପରିବାର ତୁମେ ଜାଣିଛ, ସେ ହେଉଛି ରକ୍ତ ସମ୍ପର୍କୀୟ ସଂଘ। ରାମକୃଷ୍ଣ ମିଶନ, ଏଟା ହେଉଛି ଧର୍ମୀୟ ସଂଘ ବା ସେବା ସଂଘ। ପ୍ରାଥମିକ ଶିକ୍ଷକ ସଂଘ, ଏଟା ହେଉଛି ବୃତ୍ତିଗତ ସଂଘ। ରେଡ୍ କ୍ରସ୍ ହେଉଛି ସେବା ସଂଘ। 3 ନମ୍ବର କରେ ଦେଇଛି, କ୍ଷୁଦ୍ରତମ ସାମାଜିକ ଅନୁଷ୍ଠାନ ହେଉଛି ଡ୍ୟାସ୍, ପରିବାର ଲେଖିବ। ଖରେ ଦେଇଛି, ସାଧାରଣ ଲକ୍ଷ୍ୟ ସାଧନା ପାଇଁ କେତେକ ବ୍ୟକ୍ତି ଇଚ୍ଛାକୃତ ଭାବରେ ମିଶି ଡ୍ୟାସ୍ ଗଠନ କରିଥାନ୍ତି। ଏଠି ଲେଖିବ କ୍ଷୁଦ୍ର। ତାପରେ ସାନ୍ତାଳ ଜନଜାତିର ଲୋକମାନେ ଡ୍ୟାସ୍ ଭାଷାରେ କଥାବାର୍ତ୍ତା କରନ୍ତି। ଲେଖିବ ସାନ୍ତାଳୀ। ରକ୍ତ ସମ୍ପର୍କୀୟ ପରିବାରମାନଙ୍କୁ ନେଇ ଡ୍ୟାସ୍ ଗଠିତ। ଲେଖିବ ବଂଶ। ଏହିପରି ଭାବରେ 1 ନମ୍ବର, 2 ନମ୍ବର, 3 ନମ୍ବରକୁ କରିବ। 4 ନମ୍ବରରେ ଦେଇଛି, 4 ନମ୍ବର ଦେଇଛି ଠିକ୍ ଭୁଲ ଚିହ୍ନ ତୁମେ ଲେଖିବ। 4 ନମ୍ବରରେ ଦେଇଛି ଠିକ୍ ଭୁଲ ଚିହ୍ନ ତୁମେ ଲେଖିବ, ଏକ ପରିବାରରେ ବାପା, ମା, ଦାଦା, ଖୁଡ଼ି, ସେମାନଙ୍କର ପିଲାମାନେ ମିଳିମିଶି ରହିଥାନ୍ତି। ଏହା ଲେଖିବ ଭୁଲ। ତାପରେ ଦେଇଛି ସମୁଦାୟ ପ୍ରାକୃତିକ ଭାବରେ ସୃଷ୍ଟି ହୁଏ, ଏଇଟା ଲେଖିବ ଠିକ୍। ସମାଜ ସହ ବ୍ୟକ୍ତିର କୌଣସି ସମ୍ପର୍କ ନଥାଏ, ଭୁଲ। ତାପରେ ଲେଖିବ ପରିବାରକୁ ଶିଶୁ ବିଭିନ୍ନ ଗୁଣ ଶିଖାଏ, ଏଇଟା ଲେଖିବ ଠିକ୍। ତାପରେ ଦେଇଛି ପୁତ୍ର ଓ ପିତା ଗୋତ୍ର ଯେମିତି, ବିବାହିତ କନ୍ୟା ହେଉଛି ପତିଙ୍କ ଗୋତ୍ର। ତାପରେ ପରଜା କୋରାପୁଟ ହେଲେ ବଣ୍ଡା, ଆମର ବହି ଅନୁସାରେ ବି ଦେଇଛି ଲେଖିପାରିବ, ଆଉ ମାଲକାନଗିରି ବି ଲେଖିପାରିବ, କୋରାପୁଟ ବି ଲେଖିପାରିବ। ଆତ୍ମନିର୍ଭରଶୀଳତା କ୍ଷୁଦ୍ର ସମୁଦାୟ ହେଲେ ସାମାଜିକ ନିରାପତ୍ତା ହେଉଛି ଆମର ବୃହତ୍ ସମୁଦାୟ। ପରିବାର ଚିରସ୍ଥାୟୀ ହେଲେ ରାଜନୈତିକ ଦଳଟା ଅସ୍ଥାୟୀ। ଏହିପରି ଭାବରେ ଅଭ୍ୟାସକୁ କ'ଣ କରିବ? ଖାତାରେ କରିବ। ଯଦି କିଛି ଅସୁବିଧା ହୁଏ ତାହେଲେ ମୋତେ ପଚାରିବ। ଧନ୍ୟବାଦ।